ଆଜି ଟାଇମ୍ ନାହିଁ, କାଲି କରିବି। ଆଜି ମୁଡ୍ ନାହିଁ, କାଲି କରିବି। ଆଜି ଦିନଟା ଭଲ ନାହିଁ, ସୋମବାରଠୁ କରିବି। ଭାଇ, ଏସବୁ ଏକ୍ସକ୍ୟୁଜ୍ ଦେବା ବନ୍ଦ କର। ଆଜି ଆଉ ଏବେଠୁ ତୁମ ନିଜକୁ ସିରିୟସ୍ ନେବାକୁ ପଡ଼ିବ। Welcome to quit bad habit step 3, excuse ଦେବା ବନ୍ଦ କର। ହ୍ୟାଲୋ। ମୋ ଧନ କ'ଣ କରୁଛି? ହଁ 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 ଟିକେ ଟିକେ ଟିକେ। ହଁ ଭାଇ, କାଲି କାଲି ଭିଡ଼ିଓ କରିବି। ତ ଭାଇ, ଏ ଦୁନିଆରେ 80% ଲୋକଙ୍କ ସବୁଠୁ ବଡ଼ ରୋଗ ହେଲା କାଲିଠୁ ଷ୍ଟାର୍ଟ କରିବି। ୱାର୍କଆଉଟ୍ ପାଇଁ ଟାଇମ୍ ନାହିଁ, କାମ କରିବାକୁ ମୁଡ୍ ନାହିଁ, ପଢ଼ିବାକୁ ଏନର୍ଜି ନାହିଁ। ଭାଇ, ଏ ସବୁ ବାହାନା ଯେଉଁଟା ତୁମକୁ ଫେଲୁଅର୍କୁ ନେଇଯାଉଛି। ରିଆଲିଟିରେ ଏକ୍ସକ୍ୟୁଜ୍ ସକ୍ସେସ୍ର ଦୁଶ୍ମନ। ତମେ ଯାହା ଚାହୁଁଛ ତା ପାଇଁ ସାକ୍ରିଫାଇସ୍ ଦରକାର, ବାହାନା ନୁହଁ। ମୁଁ ବି ବାହାନା ଦେଇ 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 ଟାଇମ୍ ବର୍ବାଦ କରୁଥିଲି, ଆଉ ଏବେ ବୋଲବମ୍ ଗଲାବେଳେ ବି ଏଡ଼ିଟ୍ କରୁଥିଲି, ଆଉ ଡେଲି ଗୋଟେ ଭିଡ଼ିଓ ବି ପୋଷ୍ଟ କରୁଛି, ହେଲେ ଭ୍ୟୁ ଯାଉନି। ତ ଭାଇ, କେମିତି ଏକ୍ସକ୍ୟୁଜ୍ ଦେବା ବନ୍ଦ କରିବା କହୁଛି। ତ ଭାଇ, ଫାଷ୍ଟ ସେଲ୍ଫ କଣ୍ଟ୍ରୋଲ ଡେଭଲପ୍ କରିବା। ମାନେ ମୁଡ୍ ନାହିଁ, ଆଚ୍ଛା ଭାଇ ଠିକ୍ ଅଛି, ତୋ ପାଖେ ମୁଡ୍ ନାହିଁ, କାହିଁ ତୁ କେଉଁ ଚଇନି ମୁଡ଼ିଟା କି? ଦେଖ ଭାଇ, ଗୋଟେ କାମ କର, କାଲି କରିବି ଏମିତି ନ କହିକି କହ ବାସ୍ 5 ମିନିଟ୍ ପାଇଁ ଷ୍ଟାର୍ଟ କରୁଛି। ଦେଖ, ମୁଁ ସିଓର 5 ମିନିଟ୍ କହି ତୁ ଯେତେବେଳେ ଷ୍ଟାର୍ଟ କରିବୁ ନା, ସେଟା କେତେବେଳେ 2 ଘଣ୍ଟା ହେଇଯିବ ତୁ ଜାଣିପାରିବୁନି। ତତେ କିନ୍ତୁ ଷ୍ଟାର୍ଟ କରିବାର ଅଛି ଫାଷ୍ଟ, ନା କି କାଲି କହିବାର ଅଛି। ଦେନ୍ ସେକେଣ୍ଡ, ଫିକ୍ସ ଟାଇମିଂ। ଭାଇ, ଟାଇମିଂ ସେଟ୍ କର। ପ୍ରତିଦିନ ଯେତେବେଳେ ତୁ ସେମ୍ ଟାଇମ୍ରେ ତୋ କାମକୁ ଷ୍ଟାର୍ଟ କରିବୁ ନା, ତୋ ହାବିଟ୍ ଡେଭଲପ୍ ହେବ, ଯାହାଫଳରେ ତୁ ଏକ୍ସକ୍ୟୁଜ୍ ଦେବା ଛାଡ଼ିପାରିବୁ easily. Then third, remind yourself. ମାନେ ଭାଇ, କାମ କରିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ଡ୍ରିମ୍ ଥିବା ଦରକାର, ସେଥିପାଇଁ ବାହାନା ନୁହେଁ, ଡିସିପ୍ଲିନ୍ ଦରକାର। ଫାଇନାଲ୍ କଥା, ଏକ୍ସକ୍ୟୁଜ୍ ତମକୁ ସେଫ୍ ରଖେ, କିନ୍ତୁ କାମ ତମକୁ ଚେଞ୍ଜ କରିଦେଇଥାଏ। So stop excuse, start steps. ତ hey guys, today's day 24 of my Triple M challenge. Triple ଏମ୍ର last time mind ପାଇଁ ଆମେ ଟ୍ରିପଲ୍ ଏମ୍ ଜର୍ଣ୍ଣିରେ ପ୍ରତି ୱିକ୍ରେ ଗୋଟେ ବ୍ୟାଡ୍ ହ୍ୟାବିଟ୍କୁ କ୍ୱାଇଟ୍ କରୁଛୁ। ଆଜି ଏକ୍ସକ୍ୟୁଜ୍ ଦେବା ହ୍ୟାବିଟ୍କୁ କ୍ୱାଇଟ୍ କଲି, ତମେ ବି କରିପାରିବ। ଓ ଦେଖା ହେବ କାଲି ମନି ଭିଡ଼ିଓରେ, ଯେଉଁଠି ଆମେ ବିଜନେସ୍ ମାଇଣ୍ଡ ସେଟ୍ ପାର୍ଟ 4 ଆସିବ। ତ ଭାଇ, ଦେଖିବାକୁ ଜମା ବି ଭୁଲିବନି। ଆଉ ଯଦି ଭୁଲିବ ଭୁଲିବ, ଆଉ ଥରେ ୟୁଟ୍ୟୁବରେ ସର୍ଚ୍ଚ ମାରି ଦେଖିବ। ଆଉ କ'ଣ କରିବି ମୁଁ? ଆଉ ତମ ମୁଁ କଥା ମୋ ଉପରେ ଏଇ ତ ଗୋଟେ ଖୁସି। ଆଉ ରହୁଛି, ଜୟ ଜଗନ୍ନାଥ।